ସାଙ୍ଗମାନେ, ଏଠାରେ ଏକ ପିଲାଟି ଗୋଟିଏ ଆମ୍ବ ଗଛ ସହିତ ଖେଳୁଛି ଆଉ ସେଇ ଗଛରୁ ଆମ୍ବ ପାରି ମଧ୍ୟ ଖାଉଛି ଆଉ ସେଇ ଆମ୍ବ ଗଛ ଛାଇରେ ସେଇ ପିଲାଟି ଶୋଇ ପଡୁଛି ଆଉ ସେଇ ଆମ୍ବ ଗଛଟି ସେଇ ପିଲାଟିକୁ ବହୁତ ଭଲ ପାଇବାକୁ ଲାଗୁଛି। ତାପରେ ସେଇ ପିଲାଟି ଗୋଟିଏ ଦିନ ସେଇ ଆମ୍ବ ଗଛ ପାଖକୁ ଆସୁନାହିଁ। ଆଉ ଯୋଉ ଦିନ ସେଇ ପିଲାଟି ସେଇ ଆମ୍ବ ଗଛ ପାଖକୁ ଆସୁଛି, ସେ ଗଛଟି ପଚାରୁଛି, ତୁ କଣ ପାଇଁ ମୋ ପାଖକୁ ଆସୁନଥିଲୁ? ଆଉ ପିଲାଟି କହୁଛି, ମୁଁ ବଡ ହୋଇଗଲିଣି, ମୁଁ ତମ ସହିତ ଆଉ ଖେଳିବି ନାହିଁ। ଆଉ ସେ ପିଲାଟି ସେ ଆମ୍ବ ଗଛକୁ କିଛି ପଇସା ମାଗୁଛି। ଆଉ ଗଛଟି କହୁଛି, ମୋ ଆମ୍ବକୁ ତୋଳି ନେଇ ତୁ ବଜାରରେ ବିକି, ତତେ ପଇସା ମିଳିବ। ଆଉ ପିଲାଟି ଆମ୍ବକୁ ତୋଳି ବଜାରରେ ବିକିବାକୁ ଲାଗୁଛି। ତାପରେ ସେ ପିଲାଟି ଆଉ ଥରେ ସେ ଆମ୍ବ ଗଛ ପାଖକୁ ଆସୁଛି ଆଉ ଆମ୍ବ ଗଛକୁ କହୁଛି, ମତେ ଗୋଟିଏ ଘର ଦରକାର। ଆଉ ଆମ୍ବ ଗଛଟି କହୁଛି, ତୁ ମୋର ସବୁ ଶାଖାକୁ ନେଇ ଯା ଆଉ ସେଥିରେ ଘର ବନା। ଆଉ ସେ ପିଲାଟି ଗଛର ଶାଖା ଗୁଡିକୁ ନେଇ ନିଜର ଘର ବନାଉଛି। ଆଉ କିଛି ଦିନ ପରେ ସେ ପିଲାଟି ବୁଢା ହୋଇଯାଉଛି ଆଉ ସେ ଗଛ ପାଖକୁ ଆସୁଛି ଆଉ ଗଛକୁ କହୁଛି, ମୁଁ ଡଙ୍ଗା ବନେଇବା ପାଇଁ କିଛି କାଠ ଦରକାର। ଆଉ ଗଛଟି କହୁଛି, ତୁ ମୋର କାଠକୁ କାଟି ନେଇ ଡଙ୍ଗା ବନା। ଆଉ ସେ କାଠକୁ ନେଇ ଡଙ୍ଗା ବନାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣ ମାନେ ଜେଜେବାପାଙ୍କୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଲୋକଟି ବୁଢା ହୋଇ ଗଛ ପାଖକୁ ଆସୁଛି ଆଉ ଗଛ ତାକୁ ଦେଖି କାନ୍ଦିବାକୁ ଲାଗୁଛି।